ତ ଆଜି ଥିଲା ରବିବାର ଆଉ ତାଙ୍କର ଜିମ୍ ଯିବାର ଥିଲାନି, ସେଥିପାଇଁ 6ଟା ତକ ଶୋଇଛନ୍ତି। ହେଲେ ତାଙ୍କ ଶାନ୍ତିର ନିଦଟା ମତେ କିଛି ହଜମ ହଉନି, ସେଥିପାଇଁ ଅଶାନ୍ତି କରତେ ଚାଲି ଆସିଥିଲି। ହେନେ ଟିକେ ମୁଁ ଦୟା ଦେଖେଇକି ଛାଡିଦେଲି। ତାପରେ ମୁଁ ଟିକେ ମୁଣ୍ଡ ଧୋଇ ଗାଧେଇ ନେଇଥିଲି। ଆଉ ଯଦି ମତେ କେହି କହିବେ ବର୍ଷକୁ 365 ଦିନଟାରୁ ତୁ 300ଟା ଦିନ ମୁଣ୍ଡ ଧୋଇ ଗାଧା, ମୁଁ ଖୁସି ଖୁସି ଗାଧେଇ ନେବି, କାରଣ ମତେ ମୁଣ୍ଡ ଧୋଇ ଗାଧେଇତେ ବହୁତ ପସନ୍ଦ। ଆଉ ଏପଟେ ମୋ ଶାଶୁ ଆଉ ମୋ ସ୍ୱାମୀ ଏକଲା ଏକଲା ବସିକି ଜଳଖିଆ ଖାଉଛନ୍ ମତେ ନ ଡାକିକି। ଏତିକା କରବାଟା କି ଭଲ କଥା? ଏଇଟା ଟୋଟାଲି ଭଲ କଥା ନାହିଁ। ସେଥିପାଇଁ ମୁଁ ଟିକେ ଗର୍ଗର ହେଇକି ପଳେଇଲି। ଭଗବାନ ଆଉ ଯାହା ବାକି କିଛି ଦେଲେନି ତ ଦେଲେନି, ଠିକ ଅଛି। କମ ସେ କମ ହାଇଟ ଟା ତ ଦେଇଥାନ୍ତେ। ହାଇଟ ଟା ବି ଏତେ ସାନ ଦେଲେ ଯେ ମତେ ଚେୟାର ପକେଇକି ଠାକୁର ପୂଜା କରିବା ପାଇଁ ପଡୁଛି, ନାଇଁ ତ ମତେ ଉପରକୁ ହାତ ବି ପାଏନି। ଠାକୁରଙ୍କ ପାଖରୁ ଟିକେ ଆଶୀର୍ବାଦ ନେଇକି ମୁଁ ପଳେଇ ଆସିଥିଲି। ମୁଁ ଆଇଲା ବେଳକୁ ମୋ ପାଇଁ ସେମାନେ ଜଳଖିଆ ରଖି ଦେଇଥିଲେ, ମୁଁ ଦେଇକି ଖାଇଦେଲି ଜଳଖିଆ। ଏପଟେ ଆଜି ଦେଖିଲା ବେଳକୁ ଆମ ଘରେ ଦୁଇ ଟାଇପର ମାଛ ଆଣିଛନ୍ତି। ଗୋଟେ ଚିଙ୍ଗିଡି ଆଣିଛନ୍ତି, ବଡ ଚିଙ୍ଗିଡିଟା। ଏଟା ଗୋଟେ କିସ ମାଛ ମୁଁ ତ ଜାଣିନି, କିନ୍ତୁ ଗୋଟେ ବଡ ବଡ ପିସ୍ କା ପୁରା ଥିଲା, ସେଟା ଗୋଟେ ନେଇକି ଆସିଥିଲେ। ଏଟା ହଉଛି ମୋ ସୁରକ୍ଷା କବଚ, ମତେ ଛିଟକିବନି ବୋଲି। ବା ନୂଆ ଯୁଗାଡ, ବଢିଆ ହେଇଛି ଯୁଗାଡ। ଫାର୍ଷ୍ଟ ଟାଇମ ଏ ରେସିପିଟା ଟ୍ରାଏ କରିଥିଲି, ଆଉ ରେସିପି ଭିଡିଓ ମୁଁ ଫାର୍ଷ୍ଟ ଟାଇମ ପୋଷ୍ଟ କରିବି, ତ ଟିକେ ସପୋର୍ଟ କରିବେ। ଆମ ଘରେ ଏଇ ରେସିପିଟା ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିଲା ବୋଲି ମୁଁ ଖାଇବି ବୋଲି ନେଇକି ଦୌଡିଥିଲି। ତ ମାଛ ଭଜା ବି ହେଇଗଲାଣି, ଆଉ ଦିଦି ଆଜି ତରକାରୀ କରିବେ। ମୋର ତ ଛୁଟି, ମୋର କିଛି ଅଲଗା କାମ ଅଛି। ତ ଆଉ ଗୋଟେ ଭିଡିଓରେ ଦେଖା ହବ। ବାଏ ବାଏ।